ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଯୀଶୁଖ୍ରୀଷ୍ଟଙ୍କ ଦୁଃଖଭୋଗ ଅବା ତାଙ୍କ ଜୀବନୀ ପୁରାତନ ନିୟମରେ କେଉଁମାନେ ତାଙ୍କ ସଦୃଶ ଅଟନ୍ତି ତାହା ଜାଣିବା। ତେବେ ଆସନ୍ତୁ ଇସାକ ଆଉ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟରେ ଥିବା ସମାନତାକୁ ଆଜି ଦେଖିବା। ଯୀଶୁଖ୍ରୀଷ୍ଟ ପ୍ରତିଜ୍ଞାର ସନ୍ତାନ ଅଟନ୍ତି, ଯାହାକି ଆଦି ପୁସ୍ତକ 3 ତାର 15 ପଦରେ ଦେଖିପାରୁ। ଇସାକ ମଧ୍ୟ ପ୍ରତିଜ୍ଞାର ସନ୍ତାନ ଅଟନ୍ତି, ଯାହାକି ଆଦି ପୁସ୍ତକ 12 3 ପଦରେ ଦେଖିପାରୁ। ଯୀଶୁଖ୍ରୀଷ୍ଟ କନ୍ୟାଙ୍କ ଦ୍ୱାରା ଜନ୍ମ ଅର୍ଥାତ୍ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱରେ, ଯାହାକି ମାଥ୍ୟୁ 1:18 ପଦରେ। ଇସାକ ସାରାଙ୍କ ଦ୍ୱାରା ତାଙ୍କ ଗତ ବୟସ୍କରେ ଜନ୍ମ ହୋଇଥିଲେ, ହେବ୍ରି 11:11 ପଦରେ ଦେଖିପାରୁ। ଯୀଶୁଖ୍ରୀଷ୍ଟ ପିତାଙ୍କର ଅଦ୍ୱିତୀୟ ପୁତ୍ର, ମାଥ୍ୟୁ 3:16 ପଦରେ ଦେଖିପାରୁ। ଇସାକ ମଧ୍ୟ ଅବ୍ରାହ୍ମଙ୍କର ଅଦ୍ୱିତୀୟ ପୁତ୍ର ବୋଲି ଆଦି ପୁସ୍ତକ 22:2 ପଦରେ ଦେଖିପାରୁ। ଯୀଶୁଖ୍ରୀଷ୍ଟ ଆପଣ କୃଷ ବହନ କଲେ, ଯାହାକି ଜହନ 19:17 ପଦରେ ଦେଖିପାରୁ। ଇସାକ ମଧ୍ୟ ଉମବଡ଼ି ନିମନ୍ତେ ଯଜ୍ଞ କାଷ୍ଠ ସ୍କନ୍ଦରେ ନେଲେ ବୋଲି ଆଦି ପୁସ୍ତକ 22:6 ଦେଖିପାରୁ। ଯୀଶୁଖ୍ରୀଷ୍ଟ ଆପଣା ପିତାଙ୍କ ଇଚ୍ଛା ଅନୁସାରେ ସମର୍ପିତ ହେଲେ ବୋଲି ଲୁକ 22:42 ପଦରେ ଦେଖିପାରୁ। ଇସାକ ମଧ୍ୟ ଆପଣା ପିତାର ଇଚ୍ଛା ଅନୁସାରେ ସମର୍ପିତ ହୋଇଥିଲେ, ଯାହାକି ଆଦି ପୁସ୍ତକ 22:9 ପଦ। ଏହିପରି ଯୀଶୁଖ୍ରୀଷ୍ଟଙ୍କ କୃଷାରୋପିତ ଓ ତାଙ୍କ ଦୁଃଖଭୋଗ ସମୟରେ ନିନ୍ଦା ବଦଳରେ ନିନ୍ଦା କଲେ ନାହିଁ, ବରଂ ପଥସ୍ଥାନକୁ ନିଆଯିବା ମେଷତୁଲ୍ୟ ସେ ଆପଣ ମୁଖ ପିଠାଇଲେ ନାହିଁ। ଇସାକଙ୍କ ବ୍ୟକ୍ତିତ୍ୱ ଏହୁମାନେ ଯୀଶୁଙ୍କ ଦୁଃଖଭୋଗ ସଦୃଶ ଅଟନ୍ତି ସେହି ଭିଡ଼ିଓକୁ ଦେଖିବା ନିମନ୍ତେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।